ଟିକେ ଭାତ, ଟିକେ କୋବି ଆଳୁ ଭଜା ଆଣିକି ବସିକି ଖାଇବାକୁ ବସିଛି। ସେ କହିଲେ, "ଏଇ ହେ ମାଉସୀ, ଘରୁ ବାହାରେ ଘରୁ।" ମୁଁ କହିଲି, "କ'ଣ ପାଇଁ ଘରୁ ବାହାରିବି?" ନା, "ତୁ ତ ଅଲବତ ବାହାରିବୁ ଆଉ ବାହାରିବୁ ଆଉ।" ଏମିତି କରିକି ମୋତେ ଘୋଷରା ଟଣା ହେଇଗଲା। ମୋ ଭାତ ଥାଳି ହେଇଯାଇଛି ଝଗଡ଼ା ଝାଣ୍ଟିରେ। କିଏ କିଏ ଆପଣଙ୍କୁ? ସେ ଆଜ୍ଞା ସେଇଠି ସେଇପଟେ ରହୁଥିଲି। ସେଇଠୁ ମୋ ଘର ଭଙ୍ଗା ହେଇଗଲା, ପାଣି ଟାଙ୍କି ହେଇଗଲା। ସେଇ ଯେଉଁ ନୂଆ କାଉନସିଲ୍ ଥିଲେ, ହଁ, ସେ ଭାଙ୍ଗିଦେଲେ। ମୋତେ କହିଲେ ଆସିକି ସେଇ ଟିଣ ଘରେ ରହିବା ପାଇଁ। ଟିଣ ଘରୁ ଆସିକି ଫେର ଆଉ ଗୋଟେ ମାଟି ଘର ଥିଲା, ରହିଲି ସେଠି। ମୋ ସ୍ୱାମୀ, ସେ କାନ୍ଥ ଭାଙ୍ଗିଗଲା, ମୋ ସ୍ୱାମୀ ମରିଗଲା। ତାପରେ ମୋତେ, ମୁଁ ପୁରା କାଦୁଅ ମାଦୁଅ ରହିଲି। ମୋତେ ଆଣିକି ଏଇ କୋଠା ଘରେ ସେମାନେ ରଖିଛନ୍ତି। ମୁଁ ଜବର ହଁ, ମୁଁ ଜବରଦସ୍ତି ରହିନି। ସେମାନେ ଆଣିକି ମୋତେ ରଖିଲେ, "ମାଉସୀ, ତମେ ଏଇଠି ରୁହ।" ପଇସା କଥା କିଛି କହିଲେନି। ତାପରେ କହିଲେ, "ମାଉସୀ, ତୁ 21,000 ବାନ୍ଧେ, ତୋତେ ଲୋନ୍ କରାହେବ।" ମାସକୁ ମାସ କିସ୍ତି ଦେବ? ହଁ, 1500 ହଉ, 2000 ହଉ, ତୁ ଦେବୁ। ମୁଁ କହିଲି, "ହଁ ଆଜ୍ଞା, ଦେବି।" ତାପରେ ବାବା ସେ ସବୁ ବନ୍ଦ କରିକି ଏକାଥରେ ମୋତେ ଏବେ ମାସେ 2 ମାସ ହେଲାଣି ତାପରେ ଆପଣ କହୁଛନ୍ତି। ଦେଲେ ମାଗଣା ହଁ। କିସ୍ତି ଆଉ ଦେଲେନି? ନା, ମୁଁ ଘର ତ ଏକାଥରେ ମୁଁ ପଇସା ବାନ୍ଧିଦେଲି। ସୁଧରେ ପଇସା ଆଣି 10,000 ମାସରେ ସୁଧ 1,20,000 ଆଣି ମୁଁ ବାନ୍ଧିଲେ। ସମସ୍ତଙ୍କୁ ତାପରେ ବାନ୍ଧିଲି। ସେ କହୁଛନ୍ତି କେତେ ଟଙ୍କା ଦେଲେ? ହଁ, ସେଇ 1,20,000। ଆଚ୍ଛା, ତାପରେ? ତାପରେ ମୁଁ ଆଜି କ'ଣ ହେଇଛି? ଆଜି ମୁଁ ଆସିକି ଗାଧେଇକି ଟିକେ ଆସିଲି, ଠାକୁର ପୂଜା କରିସାରିଲି। ମୁଁ ଟିକେ ଭାତ, ଟିକେ କୋବି ଆଳୁ ଭଜା ଆଣିକି ବସିକି ଖାଇବାକୁ ବସିଛି। ସେ କହିଲେ, "ଏଇ ହେ ମାଉସୀ, ଘରୁ ବାହାରେ ଘରୁ।" ମୁଁ କହିଲି, "କ'ଣ ପାଇଁ ଘରୁ ବାହାରିବି?" ନା, "ତୁ ତ ଅଲବତ ବାହାରିବୁ ଆଉ ବାହାରିବୁ ଆଉ।" ଏମିତି କରିକି ମୋତେ ଘୋଷରା ଟଣା ହେଇଗଲା। ସୁକା ବେହେରା ସ୍ତ୍ରୀ। ତାପରେ ଆପଣ ପଚାରିଲା ପରେ ସେ କ'ଣ କ'ଣ କହିଲେ? ମୁଁ କହିଲି, "ଯେବେ ତୁ ଘର ପଇସା ବାନ୍ଧିଛୁ ଆଉ ଯାଉନୁ ତୁ ବିଡ଼ିଓକୁ କହିବ ଯାଉନୁ।" ନା, "ମୁଁ ତୋ ନାଁରେ କେସ୍ କରିଛି।" ମୁଁ କହିଲି, "ମୋ ନାଁରେ ଯେବେ କେସ୍ କରିଛୁ, ଯା ପୁଲିସ ବାଲାଙ୍କୁ ଡାକିକି ଆଣିବୁ। ମୁଁ ଏଇକ୍ଷଣି ଘର ଛାଡ଼ିବିନି। ମୋ ଘର ନ ମିଳିଲା ମାନେ ମୁଁ ଘର ଛାଡ଼ିବିନି।" ତାପରେ? ତାପରେ କହିଲା, "ଘର ଛାଡ଼ିବୁନୁ? ଜବରଦସ୍ତ ଘର ଛାଡ଼ିବାକୁ ପଡ଼ିବ ତୋତେ।" ଆଉ ମୋ ଭାତ ତରକାରୀ ବଢ଼ା ହେଇଛି। ମୋ ଆମେ ଟଣା ଧସ୍ତା ଫସ୍ତା ହେଲା ବେଳକୁ ବାପା ଗୋଡ଼ ବାଜିବ, ଭାତ ପଡ଼ିବ, ଏମିତି ହେଇଛି। ଘଟଣାଟା କ'ଣ ଭାଇ କହିଲେ, ଜଣଙ୍କର ମାନେ ଇଏ ସେଇ ଘରେ ରହୁଥିଲେ, ସେଇ ଘରେ ଆଙ୍କେ ରହୁଥିଲେ, କିନ୍ତୁ ଆଙ୍କ ନାଁ ନ ପକେଇକି ଆଉ ଗୋଟେ ନାଁ ପକେଇଛନ୍ତି, ବିଜୁ। ହଁ, ବିଜୁ ଆଷ୍ଟର। ନା ଭାଇ, ସିଏ ଚାରି 4 ବର୍ଷ ହେଲାଣି ଏଇଠି। 4 ବର୍ଷ ହେଲାଣି ଯେତେବେଳେ ରହିଲେଣି ସବୁ ଲୋକ, ମୁଁ କହିବା କଥା କି ଆମ ଲୋକ ଯଦି ସେପଟେ ରହିବେ, ସେପଟ ଲୋକ ଆସି ଏପଟେ କେମିତି ରହିବେ? ଆପଣ ଯଦି ଏଇ ନ୍ୟାୟଟି କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଯଦି ଆମ ପାଇଁ ସେଇ ନ୍ୟାୟଟି ହେଉଛି, ସମସ୍ତଙ୍କ ପାଇଁ ସେ ନ୍ୟାୟ ହେଉ। କହିବା କଥା, ୟାଙ୍କ ଘରଟା ଯୋଉ ଦିଆହେଇଛି ୟାଙ୍କୁ, ସେ ଘରଟା ଏଇଠି ଦିଆହେଇଛି ନା ସେପଟେ ଦିଆହେଇଛି? ନା ଭାଇ, ଏଇ 1 ନମ୍ବର ବିଲ୍ଡିଂରେ ଘର। କୋଉଠି ଦିଆହେଇଛି? ସେଇଠି ରହିଛି। ମୋତେ ଆଜ୍ଞା ନ୍ୟାୟ ମିଳୁ, ମୋତେ ଘରଟିଏ ଦିଅନ୍ତୁ। ଥାନା ଫାନା ଯାଇନି ବାବା।